ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel। ସମସ୍ତେ କେମିତି ଅଛ? ଭଲରେ ଅଛ ନା? ଆଶା କରୁଛି ଯେ ତୁମେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଆଉ ମନ ଲଗେଇକି ପାଠ ପଢୁଥିବ। ଆଚ୍ଛା ପିଲାମାନେ, ମନ ଲଗେଇକି ପାଠ ପଢିଲେ କ'ଣ ହବ ଜାଣିଛ? ଯେତେ ବି କଷ୍ଟ ପାଠ ହେଇଥାଉ ନା କାହିଁକି, ତୁମକୁ ସହଜ ଲାଗିବ ଆଉ ସହଜରେ ବୁଝି ହେଇଯିବ। ଆଉ ତୁମେ ଯଦି ପାଠ ପଢିବା ସମୟରେ ଅନ୍ୟମନସ୍କ ହବ, ଯେତେ ବି ସହଜିଆ ପାଠ ହେଇଥାଉ ନା କାହିଁକି, ତୁମକୁ ବହୁତ କଷ୍ଟ ଲାଗିବ ଆଉ ବିଲକୁଲ ବି ବୁଝିପାରିବ ନାହିଁ। ସେଇଥିପାଇଁ ପାଠ ପଢିବା ସମୟରେ ଅନ୍ୟମନସ୍କ ହବା ଉଚିତ ନୁହେଁ। ଆଚ୍ଛା ପିଲାମାନେ, ଆଦର୍ଶ ପରୀକ୍ଷା ତ ଆଉ ଅଳ୍ପ ଦିନ ରହିଲା। ଆଦର୍ଶ ପରୀକ୍ଷାରେ କି କି ପ୍ରଶ୍ନ ସବୁ ତୁମ ପରିବେଶ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ବିଷୟରୁ ପଡ଼ିବ, ଏହି ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଜି ଆମେ ଏହି ଭିଡ଼ିଓରେ ପ୍ରଥମେ ଶକ୍ତି ଓ କାର୍ଯ୍ୟ ବିଷୟଟିକୁ ଭଲ ଭାବରେ ବୁଝିବା, କାହିଁକି ନା ଏଇଟା ବହୁତ ଗୋଟେ କନଫ୍ୟୁଜନ୍ ଚାପ୍ଟରଟି। ତୁମେମାନେ ଯଦି ଭଲ ଭାବରେ ନ ବୁଝିବ, ତାହେଲେ କନଫ୍ୟୁଜନ୍ ବହୁତ ସାରା ରହିଯିବ। ତ ଆମେ କନଫ୍ୟୁଜନ୍କୁ ଦୂର କରିବା ପାଇଁ ପ୍ରଥମେ ଆଗେ ଚାପ୍ଟରଟିକୁ ବୁଝି ନେବା, ପୁଣି ପରେ ଆମେ କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଆଉ ଡେରି ନକରି ଚାଲ ଏବେ ଚାପ୍ଟରକୁ ବୁଝିବା। ଏଇଠି ଦେଖ ପିଲାମାନେ, ସପ୍ତଦଶ ଅଧ୍ୟାୟ, ଶକ୍ତି ଓ କାର୍ଯ୍ୟ। ବୁଝିପାରୁଛ ପିଲାମାନେ? ବିଷୟ ସୂଚନା। ପ୍ରଥମେ ଆମେ ଏ ବିଷୟଟିକୁ ଆଗେ ବୁଝିବା, ତାପରେ ଏଥିରେ ଥିବା ଏମସିକ୍ୟୁଜକୁ ଦେଖିବା। ଶକ୍ତିର ସୃଷ୍ଟି କିମ୍ବା ବିନାଶ ହୁଏ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ରାସାୟନିକ ଶକ୍ତି ଆଦି ଶକ୍ତିର ଗୋଟିଏ ଗୋଟିଏ ରୂପ। ବୁଝିହେଲା? ସୂର୍ଯ୍ୟ, ପବନ, ଜୁଆର, ଭଟ୍ଟା, ଭୂତାପ ଆଦି ଅସରନ୍ତି ଶକ୍ତିର ଉତ୍ସ। ବୁଝିପାରୁଛ ପିଲାମାନେ? ସୂର୍ଯ୍ୟ, ପବନ, ଜୁଆର, ଭଟ୍ଟା, ଭୂତାପ ଆଦି ଅସରନ୍ତି ଶକ୍ତିର ଉତ୍ସ। କାର୍ଯ୍ୟ କରିବାକୁ ଶକ୍ତି ଆବଶ୍ୟକ। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଆମେ ଖାଦ୍ୟରୁ ଶକ୍ତି ପାଉ। ହାବେଳି ବାଣରେ ଥିବା ବାରୁଦ ଏକ ରାସାୟନିକ ପଦାର୍ଥ ଓ ଏଥିରୁ ରାସାୟନିକ ଶକ୍ତି ମିଳେ। ବାରୁଦରେ ନିଆଁ ଲାଗିବା ଫଳରେ ଏହି ଶକ୍ତି ତାକୁ ଉପରକୁ ଉଠାଇ ନିଏ। ବୁଝିପାରୁଛ? ହାବେଳି ବାଣ ଦେଖିଛ ପିଲାମାନେ? ହାବେଳି ବାଣରେ ନିଆଁ ଲଗେଇଦେଲେ ସେ ସାଇଁକିନା ରକେଟ ଭଳିଆ ଉପରକୁ ପଳେଇଯାଏ। ଦେଖିଥିବ ଦିୱାଲିରେ ଫୁଟଉଥିବ ଯେତେବେଳେ। କିନ୍ତୁ ବହୁତ ଡେଞ୍ଜରିୟସ୍ ସେ ବାଣ, ବୁଝିପାରୁଛ? ବାଣ ଫୁଟେଇବା ସମୟରେ ସବୁବେଳେ ସତର୍କତା ଅବଲମ୍ବନ କରିବା ଉଚିତ। କାଠ, କୋଇଲା, କିରୋସିନ ଓ ଗ୍ୟାସ୍ ଆଦିକୁ ଜାଳେଣୀ ବା ଇନ୍ଧନ କୁହାଯାଏ। ଇନ୍ଧନ ଜଳିଲେ ଆଲୋକ ଓ ତାପ ମିଳେ। ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ବୁଝିହେଲା? ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ପେଟ୍ରୋଲ ଦ୍ୱାରା ସ୍କୁଟର, ମୋଟରସାଇକେଲ, କାର ଏବଂ ଡିଜେଲ ଦ୍ୱାରା ବସ୍, କାର, ଟ୍ରେନ୍, ଟ୍ରକ୍ ଆଦି ଚାଲେ। ଏଗୁଡ଼ିକ ଇନ୍ଧନ ବା ଜାଳେଣୀ ଓ ଏଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ଏଗୁଡ଼ିକ ରାସାୟନିକ ଶକ୍ତିର ଉତ୍ସ। ବୁଝିହେଲା? ତାପରେ ଦେଖ, ବର୍ଷା ବା ବନ୍ୟା ସମୟରେ ପାଣିର ସ୍ରୋତ ଖୁବ୍ ପ୍ରଖର ଥାଏ। ଏହି ସ୍ରୋତରେ ଏକ ଶକ୍ତି ଥାଏ, ଯାହାକୁ ଆମେ ଯାନ୍ତ୍ରିକ ଶକ୍ତି କୁହନ୍ତି। ତାମାନେ ଆମେ ଜାଣିଲେ କ'ଣ? ପାଣିରେ କେଉଁ ଶକ୍ତି ଥାଏ ନା ଯାନ୍ତ୍ରିକ ଶକ୍ତି ଥାଏ। ବର୍ଷା ବା ବନ୍ୟା ସମୟରେ ପାଣିର ସ୍ରୋତ ଖୁବ୍ ପ୍ରଖର ଥାଏ। ପୁରା ଯେତେବେଳେ ବନ୍ୟା ହେଉଥାଏ, ପୁରା ଘର ଦୁଆରକୁ ବି ଭସେଇ ନେଇଯିବ। ପାଣି ଏତେ ଜୋର ଆସିବ, ତା ଆଗରେ ଯେତେ ବଡ଼ ଘର ଥାଉ, ଯେତେ ଗଛ ଥାଉ, ପୋଲ ଥାଉ, ସବୁକୁ ସେ ଭସେଇ ନେଇଯିବ। ବହୁତ ଶକ୍ତି ତାର, ବୁଝିପାରୁଛ? ତ ସେଇ ସ୍ରୋତରେ କି ଶକ୍ତି ଥାଏ ନା ଯାନ୍ତ୍ରିକ ଶକ୍ତି ଥାଏ। ସେହିପରି ଝଡ଼ ବା ବାତ୍ୟା ସମୟରେ ବହୁଥିବା ପବନ ସ୍ରୋତରେ ମଧ୍ୟ ଯାନ୍ତ୍ରିକ ଶକ୍ତି ଥାଏ। ପବନରେ ବହୁତ ଶକ୍ତି, ବୁଝିପାରୁଛ ପିଲାମାନେ? ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼ା ହୋଇଥିବା ଢାଙ୍କୁଣୀଟି ବାଷ୍ପର ସ୍ରୋତରେ ଠେଲି ହୋଇ ଉପରକୁ ଉଠିଯାଏ, କାରଣ ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ବୁଝିପାରୁଛ ପିଲାମାନେ? ଜଳ ସ୍ରୋତ, ପବନ ସ୍ରୋତ ଓ ବାଷ୍ପ ସ୍ରୋତ ଆଦି ଯାନ୍ତ୍ରିକ ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ବୁଝିହେଲା? ତାପରେ ଦେଖ, ବିଦ୍ୟୁତ ଶକ୍ତି। ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡା ଠାରେ ଜଳର ଗତିଜ ଶକ୍ତି ଦ୍ୱାରା ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତାଲଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରିକୁ ପବନ ଦ୍ୱାରା ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସୂର୍ଯ୍ୟ ଆଲୋକ ଓ ତାପ ଶକ୍ତିର ଉତ୍ସ। ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌର ଶକ୍ତିକୁ ବିକଳ୍ପ ଭାବରେ ବ୍ୟବହାର କରାଯାଉଛି, କାରଣ ଶକ୍ତିର ଅସରନ୍ତି ଉତ୍ସ ହେଉଛି କିଏ? ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଆଲୋକ ସରିବ ନାହିଁ। ସେଇଥିପାଇଁ ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌର ଶକ୍ତିକୁ ମଧ୍ୟ ବ୍ୟବହାର କରାଯାଉଛି। ସୋଲାର ସମସ୍ତେ ଆଜିକାଲି ଘରେ ଲଗେଇଲେଣି। ସୋଲାର ଲଗାଇବା ଦ୍ୱାରା କ'ଣ ହେବ ପିଲାମାନେ? ନା ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ବୁଝିପାରୁଛ? ସୌର ଶକ୍ତିକୁ ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ଇନ୍ଧନ କାର୍ଯ୍ୟ, ପାଣି ଗରମ କରିବା ଏବଂ ସୌର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖି ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଗଲାଣି। ଭାରତରେ ତାରପୁର, ନରୋରା, ରାଓତ ଭାଟା, କକ୍ରାପୁର, ବିଏଆରସି ଜୈତାପୁର, କାଇଗା ଓ କଳ୍ପକମ୍ଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ରମାନ ସ୍ଥାପନ କରାଯାଇଛି। ଆଉ ଥରେ ପଢ଼ୁଛି ପିଲାମାନେ, ଶୁଣ। ଭାରତରେ ତାରାପୁର, ନରୋରା, ରାୱତଭାଟା, କାକ୍ରାପୁର, ବିଏଆରସି ଜୈତାପୁର, କାଇଗା ଓ କଳ୍ପକମ୍ ଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ରମାନ ସ୍ଥାପନ କରାଯାଇଛି। ପିଲାମାନେ, ଏହାକୁ ଭଲ ଭାବରେ ମନେ ରଖିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଏଥିରେ ଥିବା ଏମ୍ସିକ୍ୟୁଜ୍କୁ ଦେଖିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମ ପାଇଁ ବହୁତ ୟୁଜଫୁଲ୍ ହେଇଥିବ। ଯଦି ୟୁଜଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି ପିଲାମାନେ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care and enjoy your study.